हाय चलନ୍ତୁ ଯିବା ମାର୍କେଟରେ ଆଜି ବହୁତ ନୂଆ ନୂଆ ଜିନିଷ ଆସିଛି। କାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ସେଥିଲାଗି ମାର୍କେଟ ଯିବା। ମାର୍କେଟରେ ବହୁତ କିଛି ନୂଆ ଜିନିଷ ଆସିଛି, ଦେଖିବା ଜିନିଷ ଗୁଡ଼ା କ'ଣ। ତ ମାର୍କେଟ ଆଜି ବି ବହୁତ ଭିଡ଼, କାହିଁକି ନା କାଲି କାର୍ତ୍ତିକ ପୂର୍ଣ୍ଣିମା, ଓଡ଼ିଶାର ବହୁତ ବଡ଼ ପର୍ବ କାର୍ତ୍ତିକ ପୂର୍ଣ୍ଣିମା। ବହୁତ ସାରା ଡଙ୍ଗା ଆଜି ଆସିଛି ମାର୍କେଟରେ, 5 ଟଙ୍କା 10 ଟଙ୍କା 20 ଟଙ୍କା ଏମିତି କରି 50 ଟଙ୍କା 100 ଟଙ୍କା ମଧ୍ୟ ଡଙ୍ଗା ରେଟ୍ ବି ଅଛି। ତ ତା ଭିତରୁ ମୁଁ ବି ଗୋଟେ ଡଙ୍ଗା ଧରିଲି ଯାହାର ରେଟ୍ ମାତ୍ର 50 ଟଙ୍କା। ମୁଁ ସେ ଭାଇକି 50 ଟଙ୍କା ଦେଲି, ଦେଇକି ସେ ଡଙ୍ଗାଟା ମଧ୍ୟ ଆଣିଲି। ଡଙ୍ଗାଟା ବହୁତ ସୁନ୍ଦର ହେଇଥାଏ, ମୋତେ ବହୁତ ଭଲ ଲାଗୁଥାଏ। ସେ ଡଙ୍ଗାଟା ନେଇକି ଆସିଲି, ଆଉ ମାର୍କେଟରେ ଦେଖିଲି ବହୁତ ସାରା ଲୋକ ଅଛନ୍ତି। ମାନେ କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ଓଡ଼ିଶାର ଆମର ବହୁତ ବଡ଼ ପର୍ବ ଗୋଟେ, ସେଥିଲାଗି ବହୁତ ସାରା ଲୋକ ଅଛନ୍ତି ଡଙ୍ଗି ନେବା ପାଇଁ। ତ ଆପଣମାନେ ବି ଆସିକି ଡଙ୍ଗି ନେଇକି ଯାଆନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ମନାନ୍ତୁ। ତ ଫାଇନାଲି ମୁଁ ବି ଗୋଟେ ଡଙ୍ଗା ନେଇକି ଆସିଲି। ଡଙ୍ଗାଟା ମୋତେ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ।